ଦୁଇ ଥର ତିନି ତିନି ଥର ଭତ୍ତା ଫର୍ମ ଫିଲଅପ୍ କରି ଦେବା ପରେ ବି ଏମାନଙ୍କର ରାଜନୈତିକ ଶତ୍ରୁତା ନେଇ ଏମାନେ ଭତ୍ତା କରାଇ ଦେଉନାହାନ୍ତି। ଏବଂ କିଛି ବି ନେତା ଅଛନ୍ତି ଯେଉଁମାନେ ଏ ଗାଁରେ ସବୁ କୁଜି ନେତାମାନେ, ସେମାନେ କହୁଛନ୍ତି ଆମେ କରାଇ ଦେବୁ ନାହିଁ, ଏଇ ଦୃଷ୍ଟିରୁ ଅଟକେଇକି ରଖିଛନ୍ତି। ଏବେ ବି ରିସେଣ୍ଟଲି ଆମେ ଦେଇକି ଆସିଛୁ, ଫର୍ମ ଫର୍ମ ସବୁ ଦିଆହେଇଛି, ୟେଲୋ ଫର୍ମ ବି ପଡ଼ିଛି, କିନ୍ତୁ ଏମାନେ କରାଇ ଦେଉନାହାନ୍ତି। ଏବେ ରିସେଣ୍ଟଲି ଗୋଟେ ଭତ୍ତା ଆସିଛି, 80 ଜଣଙ୍କର ଭତ୍ତା ଆସିଲା ଭାଙ୍ଗରା ପଞ୍ଚାୟତକୁ, ତା ଭିତରେ ଆମର ଇଏ ଲୋକଙ୍କର ନାହିଁ। ତେଣୁ ମୋର ଦାବି ରହୁଛି ଯେ ପ୍ରକୃତ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଠିକ୍ ସମୟରେ ଦିଆଯାଉ। ଭତ୍ତା ପାଇବା ପାଇଁ ସରକାରଙ୍କର ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯେଉଁ ପ୍ରୟାସ ରହିଛି ଏବଂ ତାର ଭତ୍ତା ପାଇବା ପାଇଁ ସବୁ ପ୍ରକାର ସହଯୋଗ ରହିବା କଥା, କିନ୍ତୁ ଏଠି କେମିତି ବ୍ୟତିକ୍ରମ ଘଟିଛି, କୌଣସି ଶିକାର ହୋଇଛନ୍ତି, ରାଜନୈତିକ ଶିକାର ହେଉ କି କୌଣସି ହେଉ, ଆଜି ପର୍ଯ୍ୟନ୍ତ ସେ ଭତ୍ତା ପାଇନାହାନ୍ତି। ଏବଂ ଲିଷ୍ଟ ଆସିବ ବୋଲି କହୁଛନ୍ତି, ଲିଷ୍ଟ ତୁମର ଅଛି, ଏ କଥା କହି କହି ସେ ଜୀବନ ମାନେ ଆଜି ମରିବା ସହିତ ସମ୍ପର୍କ ମାନେ ମରିବା ସହିତ ସେ କ୍ଷୀଣ ହୋଇଗଲେଣି, ସଂଗ୍ରାମ କରୁଛନ୍ତି। ଆଉ ତେଣୁ ବର୍ତ୍ତମାନ ବାରମ୍ବାର ଏଇଭଳିଆ କରିବା ସତ୍ତ୍ୱେ ତେଣୁ ସେ ବର୍ତ୍ତମାନ ନିଆଶ୍ରା ହେଇକି ବର୍ତ୍ତମାନ ଆଉ ଭତ୍ତା ପାଇବା ପାଇଁ ଚାହିଁ ବସୁଛନ୍ତି ଆଉ।